ହେଇ ଭାବିଲ ସେ ଦିନ ଗୁଡ଼ା କେମିତି, ଯେଉଁ ଦିନରେ ତୁମେ ତୁମର ଗୋଟେ ଭଲ ସାଙ୍ଗ ସହିତ ଫୋନରେ କଥା ହଉଥାଉ ଆଉ ହଠାତ୍ କିନା ମୋବାଇଲରୁ ଚାର୍ଜ ହୋଇଯାଏ, ସେତେବେଳେ ଇଚ୍ଛା ହଉଥିବ କି ସେ ଗେନ୍ଧା ମୋବାଇଲକୁ ବାଡ଼େଇ ଭାଙ୍ଗି ଦେବା ପାଇଁ। ସେମିତି କେବେ ବି କରିବନି, କାରଣ ଯଦି ସେ ମୋବାଇଲକୁ ତୁମେ ବାଡ଼େଇ ଭାଙ୍ଗି ଦେବ ତାହେଲେ କାହାର ତ କିଛି ହେବନି, ତୁମେ ଆଉ ତାକୁ ନେକ୍ସଟ ଟାଇମ୍ ଚାର୍ଜ ବସାଇ ପାରିବନି। ଆମ ମୋବାଇଲ ଅନ୍ ଆଉ ଅଫ୍ କେବଳ ବ୍ୟାଟେରୀ ଯୋଗୁଁ ହେଉଛି। ତ ଆଜି ଏ ଭିଡ଼ିଓରେ ଆମେ ବ୍ୟାଟେରୀ ଉପରେ ଡିସ୍କସନ୍ କରିବା ଆଉ ଜାଣିବା କି ବ୍ୟାଟେରୀ କେମିତି କାମ କରୁଛି। ତ ଅଧିକ କଥାବାର୍ତ୍ତା ନକରି ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାଲ ଷ୍ଟାର୍ଟ କରିବା ଇଲେକ୍ଟ୍ରୋଲାଇଟ୍ ପାଖରୁ। ଇଲେକ୍ଟ୍ରୋଲାଇଟ୍ ହେଉଛି ଗୋଟେ ସଲ୍ୟୁସନ୍, ସଲ୍ୟୁସନ୍ ମାନେ ମିଶ୍ରଣ। ତ ଇଲେକ୍ଟ୍ରୋଲାଇଟ୍ ଭିତରେ ଦୁଇ ପ୍ରକାରର ଆଇଅନ୍ ଥାନ୍ତି। ଗୋଟେ ଆଇଅନ୍ ପାଖରେ ବହୁତ ସାରା ଇଲେକ୍ଟ୍ରୋନ୍ ଥାଏ, ବହୁତ ସାରା ମାନେ ଏତେ ଇଲେକ୍ଟ୍ରୋନ୍ ଥାଏ କି ସେ ଆଇଅନ୍ ଚାହୁଁଥାଏ କି ମୋଠାରୁ କିଏ ଇଲେକ୍ଟ୍ରୋନ୍ ନେଇଯାଆନ୍ତୁ, ମୁଁ କାହାକୁ ଇଲେକ୍ଟ୍ରୋନ୍ ଦେଇଦିଏ। ତ ଆଉ ଗୋଟେ ଆଇଅନ୍ ପାଖରେ ବହୁତ କମ୍ ଇଲେକ୍ଟ୍ରୋନ୍ ଥାଏ, ଭାଇ ଦରିଦ୍ର ଅବସ୍ଥା ତା'ର, ତ ସିଏ ସବୁବେଳେ ଚାହୁଁଥାଏ କି ମୋତେ କିଏ ଗୋଟେ ଇଲେକ୍ଟ୍ରୋନ୍ ଦେଉ। ତ ଇଲେକ୍ଟ୍ରୋଲାଇଟ୍ ଭିତରେ ଆମେ ଦୁଇଟା ମେଟାଲ ପୁରାଉ, ଗୋଟେ ନାଁ ହେଲା ଆନୋଡ୍ ଆଉ ଗୋଟେ ନାଁ ହେଲା କ୍ୟାଥୋଡ୍। ଆନୋଡ୍ କ'ଣ କରେ ନା, ଯେଉଁ ଆଇଅନ୍ ମାନଙ୍କ ପାଖରେ ବହୁତ ଇଲେକ୍ଟ୍ରୋନ୍ ଥାଏ ସେମାନଙ୍କୁ ତା ଆଡ଼କୁ ଟାଣି ଆଣିଥାଏ, ଆଉ ଯେଉଁ ଆଇଅନ୍ ମାନେ ଦରିଦ୍ର ଯାହା ପାଖରେ କମ୍ ଇଲେକ୍ଟ୍ରୋନ୍ ଥାଏ ସେମାନଙ୍କୁ କ୍ୟାଥୋଡ୍ ତା ଆଡ଼କୁ ଟାଣି ଆଣିଥାଏ। ତ ଏବେ ଆନୋଡ୍ ପାଖରେ ଏମିତି ଆଇଅନ୍ ଅଛନ୍ତି ଯେଉଁମାନେ ଇଲେକ୍ଟ୍ରୋନ୍ ଦେବାକୁ ଚାହୁଁଛନ୍ତି, ଆଉ କ୍ୟାଥୋଡ୍ ପାଖରେ ଏମିତି କାଙ୍ଗାଳିଆ ଆୟନ ଅଛନ୍ତି ଯେଉଁମାନେ ଇଲେକ୍ଟ୍ରୋନ୍ ନେବାକୁ ଚାହୁଁଛନ୍ତି। ମୁଁ ଏମିତି ଆୟନକୁ ଘୃଣା କରେ। ଛେ, ଯେତେବେଳେ ଆମେ ଆନୋଡ୍ ଆଉ କାଥୋଡ୍ ମଝିରେ ଗୋଟେ ଇଲେକ୍ଟ୍ରିକ୍ କମ୍ପୋନେଣ୍ଟ କନେକ୍ଟ କରିଦେଉ, ସେ LED ହଉ କି ୱେୟାର ହଉ କି ଯାହା ବି କିଛି ହଉ, ସେତେବେଳେ ଆନୋଡ଼ରେ ଥିବା ଧନି ଆୟନ ମାନେ ତାଙ୍କ ଇଲେକ୍ଟ୍ରୋନ୍କୁ ସେ କମ୍ପୋନେଣ୍ଟ ମାଧ୍ୟମରେ କ୍ୟାଥୋଡ଼ରେ ଥିବା ଆୟନ ମାନଙ୍କୁ ଦେଇଦେଇଥାନ୍ତି। ତ ଏବେ କ'ଣ ହେଲା ନା, ସେ କମ୍ପୋନେଣ୍ଟରେ ଯେଉଁ ୱେୟାର ହଉ କି LED ହଉ କରେଣ୍ଟ ଫ୍ଲୋ ହେବାକୁ ଷ୍ଟାର୍ଟ ହେଇଗଲା। ତ କରେଣ୍ଟ ଫ୍ଲୋ ହେଲେ କ'ଣ ହେବ ନା, LED ଗ୍ଲୋ କଲା, ସେ LED ଜାଗାରେ ତୁମେ ଫ୍ୟାନ୍ ହଉ କି ନିଜ ମୋବାଇଲ ହଉ କନେକ୍ଟ କରିଦେଲେ, ତ ତା ଭିତରେ କରେଣ୍ଟ ଫ୍ଲୋ ହେଲା, କରେଣ୍ଟ ଫ୍ଲୋ ହେଲେ କ'ଣ ହେଲା, ଷ୍ଟାର୍ଟ ହେଇଗଲା। ତ ଯେତେବେଳେ ଆନୋଡ଼ରେ ଥିବା ଆୟନ୍ ମାନେ ତାଙ୍କ ଇଲେକ୍ଟ୍ରୋନ୍କୁ ଦେଇ ତାଙ୍କ ପାଖରେ ଇଲେକ୍ଟ୍ରୋନ୍ ସରିଯାଏ, ସେତେବେଳେ ବ୍ୟାଟେରୀରେ କରେଣ୍ଟ ଫ୍ଲୋ ହେବା ବନ୍ଦ ହୋଇଯାଏ। ସେତେବେଳେ ଆମେ କ'ଣ କହୁ କି ନା, ବ୍ୟାଟେରୀରୁ ଚାର୍ଜ ସରିଗଲା। ତ ଆମେ ଯେତେବେଳେ ବ୍ୟାଟେରୀକୁ ଚାର୍ଜ କରୁ ସେତେବେଳେ କ'ଣ ହେଇଥାଏ ନା, ଯେଉଁ ଇଲେକ୍ଟ୍ରୋନ୍ ମାନେ ଆନୋଡ଼ରୁ କାଥୋଡ଼କୁ ଯାଇ ପହଞ୍ଚି ଯାଇଛନ୍ତି ସେମାନଙ୍କୁ ପୁଣି ଆମେ କ୍ୟାଥୋଡ଼ରୁ ବାହାର କରି ଆଣି ଆନୋଡ଼ରେ ପୁରେଇ ଦେଇଥାଉ। ତ ଯେତେବେଳେ ସବୁ ଇଲେକ୍ଟ୍ରୋନ୍ ଆସି ଆନୋଡ଼ରେ ପଶିଯାଆନ୍ତି ସେତେବେଳେ ଆମ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯାଏ, ଆଉ ପୁଣି ଥରେ ସେ ତା ପ୍ରୋସେସ୍ ଷ୍ଟାର୍ଟ କରିଦିଏ। ତ ଏଇଟା ହେଲା ଗୋଟେ ବେସିକ୍ କନସେପ୍ଟ କେମିତି ବ୍ୟାଟେରୀ କାମ କରେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ତୁମେ ତ ଜାଣିଛ କ'ଣ କରିବାର ଅଛି, କିନ୍ତୁ ଭାଇ ଦେଖୁଛ ତୁମେ ସବସ୍କ୍ରାଇବ୍ କରୁନା, ମୋତେ ଭାରି ଏଇଟା ଖରାପ ଲାଗୁଛି। ତ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, ମୋତେ ବି ଇନ୍ସପିରେସନ୍ ମିଳିବ ଆଉ ଅଧିକା ଭିଡ଼ିଓ ବନେଇବା ପାଇଁ। ଥ୍ୟାଙ୍କ ୟୁ।